ଆଜିକାଲି ଦୁନିଆରେ ଲୋକମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାତ୍ରା କରିବା ପାଇଁ ସାଧାରଣତଃ ବସ୍, ଟ୍ରେନ୍, ପ୍ଲେନ୍ର ସାହାଯ୍ୟ ନିଅନ୍ତି। ବର୍ତ୍ତମାନ ସମୟରେ ଭାରତରୁ ଦୁବାଇ ଯିବାକୁ ପ୍ରାୟ 3 ଘଣ୍ଟା ଲାଗିଯାଏ। କିନ୍ତୁ 1960 ଦଶକରେ ଏମିତି ଗୋଟିଏ ପ୍ଲେନ୍ ତିଆରି ହୋଇଥିଲା, ଏହି ଡିଷ୍ଟାନ୍ସକୁ କଭର କରିବାକୁ ଦେଢ଼ ଘଣ୍ଟାରୁ କମ୍ ସମୟ ଲାଗୁଥିଲା। ଏହା ଥିଲା ଏମିତି ଗୋଟେ ବିମାନ, ଯାହା ସାଧାରଣ ପ୍ଲେନ୍ ନୁହେଁ। ଏହା ଥିଲା ଆକାଶର କିଙ୍ଗ। ଏମିତି ଗୋଟିଏ ପାସେଞ୍ଜର ଜେଟ୍, ଯାହା ଶବ୍ଦର ବେଗ ଠାରୁ ମଧ୍ୟ 2 ଗୁଣା ତେଜରେ ଉଡୁଥିଲା। ଲଣ୍ଡନରୁ ନ୍ୟୁୟର୍କ ମାତ୍ର 3 ଘଣ୍ଟାରେ କଭର କରୁଥିଲା। ଏହାର ନାମ ଥିଲା କନକର୍ଡ। 1960 ଦଶକରେ ସାରା ଦୁନିଆରେ ଏଭିଏସନ୍ ଟେକ୍ନୋଲୋଜିରେ ନୂଆ ନୂଆ ରେକର୍ଡ ସୃଷ୍ଟି କରୁଥିଲା। ସେତେବେଳେ ବ୍ରିଟେନ ଓ ଫ୍ରାନ୍ସ ମିଶି ଗୋଟିଏ ଏମିତି ଏୟାରକ୍ରାଫ୍ଟ ବନାଇବାକୁ ଭାବିଲେ, ଯାହା ଦୁନିଆକୁ ଆଶ୍ଚର୍ଯ୍ୟ କରିଦେବ। 1962ରେ ଏହି ପ୍ରୋଜେକ୍ଟ ଆରମ୍ଭ ହେଲା। ହଜାର ହଜାର ଇଞ୍ଜିନିୟର ଓ ସାଇଣ୍ଟିଷ୍ଟ ଏହା ଉପରେ କାମ କରୁଥିଲେ। ସେମାନଙ୍କର ଲକ୍ଷ୍ୟ ଥିଲା ସବୁଠୁ ହାଇସ୍ପିଡ୍ ପାସେଞ୍ଜର ଏୟାରପ୍ଲେନ୍ ବନେଇବା। କନକର୍ଡର ଡିଜାଇନ ଅନ୍ୟ ସବୁ ପ୍ଲେନ୍ ଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା। ଏହାର ତୀକ୍ଷ୍ଣ ନୋଜ୍ ଆଉ ବଡ଼ ଡେଲ୍ଟା ୱିଙ୍ଗସ୍ ଏବଂ ଚାରୋଟି ପାୱାରଫୁଲ୍ ଇଞ୍ଜିନ୍ ଏହାକୁ ଫ୍ୟୁଚର ଏୟାରକ୍ରାଫ୍ଟ ପରି ଦେଖାଉଥିଲା। ଲ୍ୟାଣ୍ଡିଂ ଓ ଟେକଅଫ୍ ସମୟରେ ଏହାର ନୋଜ୍ ତଳକୁ କରାଯାଉଥିଲା, ଯାହାଦ୍ୱାରା ପାଇଲଟ ରନୱେ ଠିକ୍ ଭାବରେ ଦେଖିପାରୁଥିଲେ। 1969 ମସିହା ମାର୍ଚ୍ଚ 2 ତାରିଖରେ କନକର୍ଡ ପ୍ରଥମ ଥର ପାଇଁ ଆକାଶକୁ ଉଡ଼ିଲା। ସେହି ଦିନ ଏଭିଏସନ୍ ହିଷ୍ଟ୍ରିରେ ଏକ ନୂଆ ଚାପ୍ଟର ଆରମ୍ଭ ହେଲା। କନକର୍ଡର ସ୍ପିଡ୍ ଥିଲା ମ୍ୟାକ୍ 2, ଅର୍ଥାତ୍ 2180 କିଲୋମିଟର ପର ଆୱାର। ଏହା ସାଉଣ୍ଡ ଠାରୁ ମଧ୍ୟ ବେଶୀ ବେଗରେ ଉଡୁଥିଲା। ଏତେ ତେଜ ବେଗରେ ଉଡୁଥିବା ବେଳେ ଏୟାରକ୍ରାଫ୍ଟର ବଡି ବହୁତ ଗରମ ହୋଇଯାଉଥିଲା। କେବେ କେବେ ପ୍ଲେନରେ ଟେମ୍ପରେଚର 100 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚୁଥିଲା। ଏହି କାରଣରୁ କନକର୍ଡର ବଡିକୁ ସ୍ପେଶାଲ ଆଲୁମିନିୟମ ମେଟେରିଆଲରେ ତିଆରି କରାଯାଇଥିଲା। 1976ରେ କନକର୍ଡ ଅଫିସିଆଲ ପାସେଞ୍ଜର ସର୍ଭିସ ଆରମ୍ଭ କଲା। ବ୍ରିଟିଶ ଏୟାରୱେ ଓ ଏୟାର ଫ୍ରାନ୍ସ ଏହାକୁ ଅପରେଟର କରୁଥିଲେ। ଏହି ସମୟରେ କନକର୍ଡର ଟ୍ରାଭେଲ କରିବା ଏକ ଲକ୍ଜରୀ ବୋଲି ଭାବାଯାଉଥିଲା। ଧନୀ ବିଜନେସମ୍ୟାନ, ମୁଭି ଷ୍ଟାର, ସେଲିବ୍ରିଟି ଏବଂ ରୟାଲ ଫ୍ୟାମିଲି ଲୋକମାନେ ଏଥିରେ ଯାତ୍ରା କରୁଥିଲେ। ପ୍ଲେନ୍ ଭିତରେ ଲକ୍ଜରୀ ଫୁଡ, କମ୍ଫର୍ଟେବଲ ସିଟ୍ ଓ ସ୍ପେଶାଲ ସର୍ଭିସ ମିଳୁଥିଲା। ପାସେଞ୍ଜର ମାନେ କହୁଥିଲେ ଯେ କନକର୍ଡରେ ଟ୍ରାଭେଲ କରିବା ମାନେ ଫ୍ୟୁଚରକୁ ଯିବା ପରି ଅନୁଭବ ହୁଏ। ଏହା ଏତେ ଉଚ୍ଚରେ ଉଡୁଥିଲା ଯେ କେବେ କେବେ ପୃଥିବୀର କର୍ଭ ପରି ମଧ୍ୟ ଦେଖାଯାଉଥିଲା। କିନ୍ତୁ କନକର୍ଡର କିଛି ବଡ଼ ସମସ୍ୟା ମଧ୍ୟ ଥିଲା। ଏହା ବହୁତ ଫ୍ୟୁଲ କନଜ୍ୟୁମ କରୁଥିଲା। ଟିକେଟ ଦାମ ମଧ୍ୟ ବହୁତ ଅଧିକା ଥିଲା। 1990 ଦଶକରେ ଗୋଟେ ରାଉଣ୍ଡ ଟ୍ରିପ୍ ଟିକେଟର ଦାମ ହଜାର ହଜାର ଡଲାର ଥିଲା। ଏହା ସହିତ କନକର୍ଡର ସୁପରସୋନିକ୍ ସ୍ପିଡରେ ଉଡୁଥିବା ବେଳେ ସୋନିକ୍ ବୁମ୍ ନାମକ ବଡ଼ ଶବ୍ଦ ସୃଷ୍ଟି କରିଥିଲା। ଏହି କାରଣରୁ ଅନେକ ଦେଶ ଏହାକୁ ନିଜ ଆକାଶରେ ଉଡ଼ିବାକୁ ଆଲାଉ କରୁନଥିଲେ। ତଥାପି କନକର୍ଡର ପପୁଲାରିଟି କମି ନଥିଲା। ତାପରେ ଆସିଲା ଏଭିଏସନ୍ ହିଷ୍ଟ୍ରିର ସବୁଠୁ ଭୟଙ୍କର ଦିନ। 25 ଜୁଲାଇ 2000 ମସିହାରେ ଏୟାର ଫ୍ରାନ୍ସ ଫ୍ଲାଇଟ୍ 4590 ପ୍ୟାରିସରୁ ନ୍ୟୁୟର୍କ ଯିବାକୁ ପ୍ରସ୍ତୁତ ଥିଲା। ପ୍ଲେନରେ 100 ପାସେଞ୍ଜର ଅର୍ କ୍ରିଉ ମେମ୍ବର ଥିଲେ। ଟେକଅଫ୍ ସମୟରେ ରନୱେ ଉପରେ ପଡ଼ିଥିବା ଗୋଟିଏ ମେଟାଲ ଷ୍ଟ୍ରିପ୍ ଉପରେ କନକର୍ଡର ଟାୟାର ଚାଲିଗଲା। ଟାୟାର ଫାଟିଗଲା ଏବଂ ଟାୟାରର ଟୁକୁଡ଼ା ଫ୍ୟୁଲ ଟ୍ୟାଙ୍କକୁ ଲାଗିଲା। କିଛି ସେକେଣ୍ଡ ମଧ୍ୟରେ ଫ୍ୟୁଲ ଲିକ୍ ହେବା ଆରମ୍ଭ ହେଲା। ତାପରେ ଇଞ୍ଜିନରେ ଭୟଙ୍କର ନିଆଁ ଲାଗିଗଲା। ପାଇଲଟ ମାନେ ପ୍ଲେନକୁ ବଞ୍ଚାଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ଏୟାରକ୍ରାଫ୍ଟର ପାୱାର ଧୀରେ ଧୀରେ କମି ଯାଉଥିଲା। କିଛି ମିନିଟ ପରେ କନକର୍ଡର ଗୋଟେ ହୋଟେଲ ଉପରେ କ୍ରାଶ ହେଲା। ଏହି ଆକ୍ସିଡେଣ୍ଟରେ ପ୍ଲେନର ସମସ୍ତ ପାସେଞ୍ଜର ଅର୍ କ୍ରିଉ ସହିତ ମୋଟ 113 ଜଣଙ୍କ ମୃତ୍ୟୁ ହେଲା। ସାରା ଦୁନିଆ ଏହି ଘଟଣାକୁ ଦେଖି ସକ୍ ହୋଇଯାଇଥିଲା। ଆକ୍ସିଡେଣ୍ଟ ପରେ ସମସ୍ତ କନକର୍ଡ ଏୟାରକ୍ରାଫ୍ଟକୁ ଗ୍ରାଉଣ୍ଡେଡ କରାଗଲା। ଇଞ୍ଜିନିୟର ମାନେ ନୂଆ ସେଫ୍ଟି ସିଷ୍ଟମ ଇନଷ୍ଟଲ କଲେ। ଫ୍ୟୁଲ ଟ୍ୟାଙ୍କକୁ ଷ୍ଟ୍ରଙ୍ଗର କରାଗଲା। ଟାୟାର ମଧ୍ୟ ଇମ୍ପ୍ରୁଭ କରାଗଲା। କିଛି ସମୟ ପରେ କନକର୍ଡର ପୁଣି ସର୍ଭିସରେ ଫେରିଲା, କିନ୍ତୁ ଲୋକମାନଙ୍କର ଟ୍ରଷ୍ଟ ପୂର୍ବ ପରି ରହିଲା ନାହିଁ। ଫ୍ୟୁଲ ପ୍ରାଇସ୍ ବଢି ଯାଉଥିଲା। ମେଣ୍ଟେନାନ୍ସ କଷ୍ଟ ମଧ୍ୟ ବହୁତ ଅଧିକ ହୋଇଯାଉଥିଲା। ଶେଷରେ 2003ରେ କନକର୍ଡକୁ ଅଫିସିଆଲ ରିଟାୟାର କରାଗଲା। ଆଜି କନକର୍ଡ ଆକାଶରେ ଉଡୁନାହିଁ, କିନ୍ତୁ ଏଭିଏସନ୍ ହିଷ୍ଟ୍ରିରେ ଏହାର ନାମ ସବୁଦିନ ପାଇଁ ରହିଯିବ। ଏହା ଦୁନିଆକୁ ଦେଖାଉଥିଲା, ମଣିଷ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ। ହୋଇପାରେ, ଭବିଷ୍ୟତରେ ପୁଣି ନୂଆ ସୁପରସୋନିକ୍ ପାସେଞ୍ଜର ଜେଟ୍ ଫେରି ଆସିବ, କିନ୍ତୁ କନକର୍ଡ ପରି ଲେଜେଣ୍ଡକୁ ଏଭିଏସନ୍ ଦୁନିଆ କେବେ ଭୁଲି ପାରିବ ନାହିଁ। ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ କୁହନ୍ତୁ। ଧନ୍ୟବାଦ।